ସମସ୍ତେ ଆସୁଛନ୍ତି, ଫ୍ୟାସନ୍ କରୁଛନ୍ତି, କିନ୍ତୁ ଏକ୍ସରସାଇଜ୍ କିଏ କରୁଛି? ଶୁଭମ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ବର୍ତ୍ତମାନ ପହଞ୍ଚିଛି ଆମର ଭୀମଟାଙ୍ଗୀର ଗୋଟେ ଛୋଟ ପାର୍କ ଅଛି। ଏ ସାର୍ଙ୍କୁ ତ ମୁଁ ବହୁତ ଦିନ ହେଲା ଜାଣିଲିଣି, 10 ବର୍ଷ ହେଲା ଜାଣିଲିଣି ସତ, କିନ୍ତୁ ମୋ ଆଣ୍ଠୁ ଏବେ ମଧ୍ୟ ତାଙ୍କ ବୟସ ମୋ ଜାଣିବାରେ 75ରୁ ଉର୍ଦ୍ଧ୍ୱ, କିନ୍ତୁ ସିଏ ସବୁବେଳେ କହନ୍ତି, ମୁଁ ଯୁବକ। ମୋ ଡାକ ନାଁ ଟୋକା। ଡାକ ନାଁ ତାଙ୍କର ଟୋକା। ତାଙ୍କ ବାପା, ତାଙ୍କର ଡାକ ନାଁ ବାପା ବୋଉ, ବୋଉ ସାଧାରଣତଃ ବୋଉ ଡାକେ ଟୋକା। ତେଣୁକରି ସେଇ ଦିନରୁ ସିଏ ତାଙ୍କର କହୁଛନ୍ତି, ମୁଁ ଟୋକା। ଠିକ୍ ଅଛି, ନିଶ୍ଚିତ ଟୋକା, କାହିଁକିନା ଏଭଳିଆ ଏକ୍ସରସାଇଜ୍ ତ କେହି କରିବେନି। ମୁଁ ଆଣ୍ଠୁ ଦରଜ କରି ମୁଁ ବହୁତ ଲୋକ ଦେଖୁଛି, କାର୍ ଧରିକି ଆସୁଛନ୍ତି, କାର୍ ଥୋଇ ଦେଇ ସାରିଲା ପରେ ଦୁଇ ଚାରି ଥର ଚାଲିଲେ ବା 10 ଥର ଚାଲିଲେ, ପଳେଇଲେ। କିନ୍ତୁ ସାର୍ଙ୍କୁ ମୁଁ ସବୁବେଳେ ଦେଖି ଆସୁଛି ତାଙ୍କର ହାର୍ଡ଼ ଏକ୍ସରସାଇଜ୍ ଯେଉଁଟା। ଦେଖନ୍ତୁ, ଚପଲ ନାହିଁ, କିନ୍ତୁ ଆପଣଙ୍କର ମୁଁ ଯାଇଥିଲି ମଧୁସୂଦନ ପାର୍କ। ଗେଟ୍ ପାଖରୁ ଆସିଲି। ଆସିକି ଏଠି କରୁଛି। ଆଜ୍ଞା ହଁ, ମଧୁସୂଦନ ପାର୍କ ତ ବହୁତ ଥର ଆପଣଙ୍କର ମୁଁ କରିଛି, ଭିଡ଼ିଓ କରିଛି। ଏବେ ଯାଇଥିଲି ମଧୁସୂଦନ ପାର୍କ, ଏବେ ଯାଇକି ଆସିଲି ପା, ସେ ଆସିକି କରୁଛି। ଆଚ୍ଛା, ଆପଣ ସକାଳେ ଉଠୁଛନ୍ତି କେତେବେଳେ? ଆଜି 2ଟା 52ରେ ଉଠିଥିଲି। 2ଟା 52 ନିଦ ଭାଙ୍ଗଲା। ତାପରେ ଆପଣ 3ଟା ବେଳୁ ବାସି କାମ ସାରି 4ଟା ବେଳୁ ବାହାରିଗଲେ ଘରୁ? ନା, 3ଟା 30ରେ। 3ଟା 30ରେ ଘରୁ ବାହାରିଗଲେ? ହଁ। ଏକଲା? ମାନେ? ମାନେ କୁକୁର ଫୁକୁର ଯେଉଁ ଗୋଡ଼ଉଛନ୍ତି ଆଜିକାଲି? କୁକୁର, ବାଘ, ସିଂହକୁ ଉଡ଼େଇ ମାରିକି ଉଡ଼େଇ ଦେବି। ଜୟ ମା, ଜୟ ପ୍ରଭୁ, ଜୟ ଜଗନ୍ନାଥ। ଏଭଳି ଜଣେ ମାନେ ଟୋକା। ମନ ଟୋକା ତ, ଡାକ ନା ଟୋକା, କିନ୍ତୁ ମନର ବଳ ଏତେ ଚଳଚଞ୍ଚଳ। ସେ ବର୍ତ୍ତମାନ ଦେଖନ୍ତୁ, କିଛି ଚପଲ ନାହିଁ, ବିନା ଚପଲରେ ସେ ତାଙ୍କର ଘାସ ଉପରେ ତାଙ୍କର ଏକ୍ସରସାଇଜଟି କରୁଛନ୍ତି। ଆଣ୍ଠୁ ଦରଜ। ଆଣ୍ଠୁର ଯେଉଁଟାକୁ ଗୋଟେ ଗାଁରେ ଗୋଟେ ଚାଷୀ ବି ଏମିତି କରୁନଥିବ, ଯେଉଁଟାକୁ ସେ ନିଜେ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ। ଏକ୍ସରସାଇଜ ମୁଁ ଜାଣି, 100 ପ୍ରକାର। 100 ପ୍ରକାର, ସେ ତାଙ୍କ ମୁହଁରେ କହୁଛନ୍ତି, 100 ପ୍ରକାର ଏକ୍ସରସାଇଜ ସେ ଜାଣିଛନ୍ତି। ଆଉ ମୁଁ ବି ଜାଣେ ତାଙ୍କୁ ବହୁତ ଦିନରୁ। କିନ୍ତୁ ଟୋକା, ବଢ଼ିଆ ବଢ଼ିଆ ଟିକେ କହିଲେ। ତାଙ୍କ ମା, ମା ଡାକନ୍ତି ତାଙ୍କୁ ଟୋକା। ଏବେ ମା ଜୀବିତ ଅଛନ୍ତି? ମୋର ହେଲାଣି 76 ମୁଁ। ଆଜ୍ଞା, କ'ଣ ଶୁଣନ୍ତୁ, ଆପଣ ଏଇଟା ଏଇ ଗୋଟେ ବୟସ ନୁହଁ ଆଜ୍ଞା। ଆପଣ ପଦ୍ମଲୋଚନ, ଆପଣ ବାରମ୍ବାର କହିଛି, ପଦ୍ମଲୋଚନ ନାୟକ, 102 ବର୍ଷ ହେଲା ତାଙ୍କୁ। ମୋର ହେଲା 101, ମୋର 101 ଯେ ମୁଁ କହୁଛି 76। ଆଜ୍ଞା, ତେଣୁକରି ଏଇ ଇଏ ବୟସ ବେଶୀ କିଛି ନୁହେଁ। ଆପଣ ଯଦି ମାନସିକ ଶାନ୍ତି ପାଇଲେ, ଆପଣ ଯଦି ଶାରୀରିକ ଶାନ୍ତି ପାଇଲେ। ଶୁଣନ୍ତୁ, age is a number. ଆପଣ ଜାଣିତ ମୁଁ ଆଣ୍ଠୁ ଦରଜ, ମୁଁ ଚାଲି ପାରୁନି। ଆଣ୍ଠୁ ଦେଖୁନାହାନ୍ତି କେମିତି? ସେ ପଳେଇବ କିଛି ଅଳ୍ପ ଦିନ ପରେ। ଟୋକା ମାନେ ଆଣ୍ଠୁ ଦରଜ କୁଆଡ଼େ ପଳେଇବ, ବ୍ୟସ୍ତ ହୁଅନ୍ତୁନି। ନେବା ହଉନି, ଦେଖୁନାହାନ୍ତି କେତେ। ହବ, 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 ଧୀରେ ଧୀରେ ହବ, ଧୀରେ ଧୀରେ, ଧୀରେ ଧୀରେ। ଆପଣ ହଠାତ୍ ଚାହିଁଲେ କେମିତି ହବ? ଏ 2 ଦିନ ହେଲା କରୁଛି ଏଇ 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 ଆପଣ ମାନସିକ ଯେତେବେଳେ ରହୁଛି, ମୁଁ ଟୋକା, ସରିଗଲା। ଆଉ କ'ଣ? ଖାଦ୍ୟ ବି ଆପଣଙ୍କର ସେରକମ ଥିବ, ବସ୍ତ୍ର ବି ସେରକମ ଥିବ। ଆପଣ ଏ ଟି ସାର୍ଟ ପିନ୍ଧୁଛନ୍ତି, ଆପଣ କ'ଣ କହୁଛନ୍ତି ଆଉ? ଆଉ ଟୋକା ନୁହଁ, ଆଉ କ'ଣ କ'ଣ ଆପଣଙ୍କୁ କୁହାଯିବ? ଟୋକା ଆଣିଲେ ମୋ ପାଖକୁ କରିଦେବ, ଦେଖେଇବି। ବାସ୍, ସେଇଆ ତ କହୁଛି। ଏ ଯେତେ ପାର୍କ ଭୁବନେଶ୍ୱର ଅଛି, କୌଣସି ପାର୍କରେ କେହି କରିପାରିବେ? ସେଇଥିପାଇଁ ତ ଆପଣଙ୍କର ମୁଁ ନେଉଛି ନା। ମୋ ଆଣ୍ଠୁ ଦରଜ ବୋଲିକି ମୁଁ ଟିକେ କରିପାରୁନି। ଆଜ୍ଞା, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ପୁଣି ପୁଣି ଆଣ୍ଠୁ ଦରଜ ପଳେଇବ ବା କହୁଛି, ଆଣ୍ଠୁ ଦରଜ ପଳେଇବ। ଆଚ୍ଛା, ଆପଣ ଏ ଏକ୍ସରସାଇଜ କରିବା ସହିତ ଗଭର୍ଣ୍ଣମେଣ୍ଟରେ ଯେଉଁ ବସିଛି ସବୁ ବିଭିନ୍ନ ପ୍ରକାର ମେସିନ୍ ବସିଛି, ସେଠି ଏକ୍ସରସାଇଜ? ଭାଙ୍ଗିଦେବି, ମୋତେ ଖେଳଉନାହାନ୍ତି। ସେଠି ଏକ୍ସରସାଇଜ କରନ୍ତିନି? ଭାଙ୍ଗିଯିବ ମୁଁ କଲେ। ଉପାଡ଼ି ଦେବି। ଜଣ କଲା। କିନ୍ତୁ ଆପଣ ଯେଉଁ ଏକ୍ସରସାଇଜ କରୁଛନ୍ତି, ଏଇଟା ନ୍ୟାଚୁରାଲ୍, ଯେଉଁଟାକି ଘାସ ଉପରେ ବିନା ଚପଲରେ। ଚପଲ ପିନ୍ଧି କରି ମୁଁ କାହିଁକି? ଆକ୍ଚୁଆଲି ଦେଖନ୍ତୁ, ଏକ୍ସରସାଇଜ ଏହାକୁ ହିଁ କୁହାଯାଏ। ଆମେ ତ ଗାଁ ପିଲା, ସବୁ ଗାଁରୁ ଆସୁଛୁ ଏଠି। ଫୁଟାଣି ମାରି ସବୁ ଘର ଖଣ୍ଡେ କଲା ପରେ ଆଉ ଗାଁକୁ ଯାଉନାହାନ୍ତି। ତାପରେ କହୁଛନ୍ତି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମାରି ଯାଉଛି। କିଛି କାମ କରୁନାହାନ୍ତି, କିଛି କାମ କରୁନାହାନ୍ତି। ଚାଷ ଯେତେବେଳେ ହେଉଥିଲା ଆଜ୍ଞା, କାଳିଆ କସରା ଯେତେବେଳେ ମାନେ ବିଲକୁ ଯିବେ, ସେ ଟାଇମ୍ରେ କୁର୍ଚି ହେଉଥିଲା ଗୋଟେ କୁର୍ଚି। ବଢ଼ିଆ କଥା ଶୁଣନ୍ତୁ। ମୋ ବୟସ ବି 63 ହେଲା, ଭାଇନାଙ୍କର ତ 74 କହୁଛନ୍ତି। ସତ କି ମିଛ ମୋତେ କାହିଁ ଲାଗୁଛି ଆହୁରି କମ୍ ନିଶ୍ଚିନ୍ତ। ସେ କହୁଛନ୍ତି ଠିକ୍। 101। ଆପଣଙ୍କର? ଆଚ୍ଛା, ଏବେ କହିଲେଣି କ'ଣ 101? କାହିଁକିନା ମୁଁ କହିଦେଲି ତାଙ୍କୁ ଟିକେ 102 ବର୍ଷ। ଅର୍ଚ୍ଚନା ନାୟକ ଯିଏ କେନ୍ଦ୍ରାପଡ଼ାର ଏମ୍ପି ଥିଲେ, ତାଙ୍କର ବାପା ପଦ୍ମଲୋଚନ ନାୟକ, ସିଏ ମଧ୍ୟ କିଛି ବର୍ଷ ରାଜନଗରର ଏମ୍ଏଲ୍ଏ ଥିଲେ। ତାଙ୍କୁ ବର୍ତ୍ତମାନ 102। ମଦ ଆନ୍ଦୋଳନ ପାଇଁ 40 ବର୍ଷ ହେଲା ସେ ତାଙ୍କର ସବୁ ପଇସା ଯାହା ପେନସନ୍ ମିଳୁଛି, ତାକୁ ଖର୍ଚ୍ଚ କରିଦେଉଛନ୍ତି। ଆରେ ମଦ, ମଦର ଆକ୍ଟିଭନେସ୍ ଅଛି, ମଦ ଚାର୍ମନେସ୍ ଅଛି, ମଦର ମହାତ୍ମ ବହୁତ। ମାନେ ମଦଟାକୁ ଆପଣ ଭଲ କହୁଛନ୍ତି? ହଁ, excess, too much, everything is bad. ଆଉ ବେଶୀ ଖାଇ, ଭାତ ବେଶୀ ଖାଇଲେ ବାନ୍ତି କରିବେନି କି? ଆଉ ଏମାନେ ଯେଉଁ କହୁଛନ୍ତି, ମଦ ପିଇଲା ପରେ ଲୋକ ଅମାନସିକ କାର୍ଯ୍ୟ କରୁଛନ୍ତି? ଡକ୍ଟର କହିଲା 3 ପେଗରୁ ଅଧିକା ନୁହଁ। ଆଚ୍ଛା, ମାନେ ହଁ, ଗୋଟିଏ ଆପଣଙ୍କୁ ଡକ୍ଟର ସାର୍ଟିଫାଇ କରିଛି? ହଁ। କ'ଣ ମତେ କହିଛି? କହିଲା ଗୋଟିଏ ପେଗ ଖାଇବା ପୂର୍ବରୁ ରାତିରେ ମାରିବ। ତାପରେ ଖାଇଦେଇକି ଶୋଇବ। ଗୋଟେ ପ୍ୟାକ୍ ବୋଲେ କେତେ କହନ୍ତି, କେତେ ମାନେ ଏତିକି। ମାନେ 2 ଠିପି, 2 ଠିପି? ଚାରି। ଆଉ ସେଇଟା ତ ଡକ୍ଟର୍ସ ବାଣ୍ଟି ଲେଡ଼ିଜ୍ ବି ପିଅନ୍ତି। ଆଚ୍ଛା। ବିୟର ପିଉନାହାନ୍ତି କି? ଆଜ୍ଞା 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 ଲେଡ଼ିଜ୍ ତ ସବୁ ପିଇଲେ। ହୁଁ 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 ସିଗାରେଟ୍ ଟାଣିଲେଣି। ତାହେଲେ ଆପଣ କହୁଛନ୍ତି, ଡକ୍ଟର ବି କହୁଛନ୍ତି, କିନ୍ତୁ ବଡି ହଁ, ଫିଟନେସ୍ ପାଇଁ ଡକ୍ଟର- ବଡି ଫିଟନେସ୍ ପାଇଁ କିଛି ଅଳ୍ପ କିଛି ଆଲକୋହଲ ନିଅନ୍ତୁ। ଆଲକୋହଲ ବଡିରେ ରହିବା ଆଚ୍ଛା, କଥା। ପୁଣି ବହୁତ ଡକ୍ଟର କହୁଛନ୍ତି ଆଲକୋହଲ ନେଲେ ଯଦି ଦେହ ବେଶୀ ନେଲେ। ନା ନା, ଦେହ ଯଦି ଖରାପ ହେଲା, ମେଡିସିନ କାମ କରିବନି। ହାଁ? ବହୁତ ଡକ୍ଟର ଦେହ ହବ କହୁଛନ୍ତି। ନାହିଁ, ଗୋଟେ ବେଗ ମାଇଲେ ହବନି, କିନ୍ତୁ ବେଶୀ ମାଇଲେ ଦେହ ଖରାପ ହବ। ଆଚ୍ଛା, ଏ ଯେଉଁ ଆଲକୋହଲଟା ତିଆରି ହେଉଛି କୋଉଥିରେ? ସେ ଦେବରାଜ ଇନ୍ଦ୍ରକୁ ପଚାରନ୍ତୁ, ସେ ମାରୁଛନ୍ତି। ଏ ତଥାପି ଆପଣ ସେ ଆପଣ କହିପାରିବେନି। ସେ ଲେଖୁଛି ସବୁ ରକମ ଇନଗ୍ରେଡିଏଣ୍ଟ। ନା ନା, ଇନ୍ଦ୍ର, ଶୁଣନ୍ତୁ, ଇନ୍ଦ୍ର ଇନ୍ଦ୍ର, ନରେନ୍ଦ୍ର ନରେନ୍ଦ୍ର। ଆପଣ ଯଦି ଜାଣିଛନ୍ତି, ମୁଁ ଆପଣଙ୍କୁ ସେଇ ଜିନିଷଟା କହୁଛି। ଆପଣଙ୍କୁ ତ ମଦର ଡକ୍ଟର ବହୁତ ଉପକାରିତା ଅଛି। ବେଶୀ ପିଇଲେ ଅପକାର ହବ। Too much everything is bad. ବାସ୍। ଯେକୌଣସି ଜିନିଷ। ସେଇ ଆପଣ ଏକ୍ସରସାଇଜ ମଧ୍ୟ ଅଧିକା କଲେ ବି ଆପଣଙ୍କ ଦେହ ପା ଖରାପ ହବ। ହଁ, ନିଶ୍ଚୟ। ଆପଣ ଯଦି ଆପଣ ବଡି ଶୋଉଛି ଅଧଘଣ୍ଟାଏ, ଆପଣ ଯଦି କହିବେ ମୁଁ 2 ଘଣ୍ଟା ବାଧ୍ୟ ହୋଇ କରିବ, ଅସୁବିଧା ହବନି? ମୋ ଦେହ ଖରାପ ହେଇଗଲା। ମୁଁ ଦେଖୁନି ଆଣ୍ଠୁ, ହଁ, ମଦ ଛାଡ଼ିଲା ପରେ ମୋ ଆଣ୍ଠୁ ବଙ୍କା ହେଇଗଲା। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ ଖୁସିବାସିଆ ଲୋକ ମୁଁ ଦୁନିଆରେ ଖୁସି ନାହିଁ, ନାହିଁ। ଦୁନିଆରେ ଅଧିକ ଆସନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ମୁଁ ବା କରିବାନି ଆଣ୍ଠୁ। ଜୟ ଜଗନ୍ନାଥ। ଗୋଡ଼ ଉଠୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଉଠୁନି, ମୋ ଆଣ୍ଠୁ ବା କାଟୁଛି, ମୁଁ ଉଠି ପାରୁନି। ଆଜ୍ଞା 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 ଉଠି ପାରୁନି, ଦେଖୁନି କେତେ ଇଏ ହେଉଛି। ଆଜ୍ଞା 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 ଦରଜ ପାଇଁ ନହେଲେ ଫଟାଫଟ ଉଠି ପାରନ୍ତି। ଆଜ୍ଞା।